ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ ଟି20 କ୍ରିକେଟରେ ଏଭଳି କରିବାରେ ପ୍ରଥମ ଭାରତୀୟ। ଭାରତର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। ଏବେ ଟି20 ବିଶ୍ୱକପ୍ 2022ରେ ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଲାଗି ରହିଛି। ଜିମ୍ବାୱେ ବିପକ୍ଷରେ ଧୂଆଁଧାର ଅର୍ଦ୍ଧଶତକ ଲଗାଇଛନ୍ତି। ଏହା ସହ ସେ ନିଜ ନାଁରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକୁ ହାସଲ କରିବା ପାଇଁ ବଡ଼ ବଡ଼ ବ୍ୟାଟର ବି ଅପେକ୍ଷା କରିଥାନ୍ତି। ସୂର୍ଯ୍ୟକୁମାର ଆଇସିସି ଟି20 ରାଙ୍କିଙ୍ଗରେ ନମ୍ବର 1 ବ୍ୟାଟର ରହିଛନ୍ତି। ଜିମ୍ବାୱେ ବିପକ୍ଷରେ ସେ ଧୂଆଁଧାର ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେ ପଡ଼ିଆରେ ସବୁଆଡ଼କୁ ସଟ୍ ଖେଳିଛନ୍ତି। ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 61 ରନ୍ କରିଛନ୍ତି, ଯେଉଁଥିରେ 6ଟି ଚୌକା ହୋଇଥିବା ବେଳେ 13ଟି ଲମ୍ବା ଛକା ସାମିଲ ଥିଲା। ଏହା ସହ ସେ 2022ରେ ଟି20 କ୍ରିକେଟର ନିଜର 1000 ରନ୍ କରି ନେଉଛନ୍ତି। ଗୋଟିଏ ବର୍ଷରେ ଟି20 କ୍ରିକେଟରେ 1000 ରନ୍ କରିବା ପ୍ରଥମ ଭାରତୀୟ ଅଟନ୍ତି। ଭାରତ ଜିମ୍ବାୱେକୁ ହରାଇ ଦେଇଛି। ଇଂଲଣ୍ଡ ସହିତ 9 ତାରିଖ ମ୍ୟାଚ୍ ଅଛି ସେମିଫାଇନାଲ୍।